2020ରେ ବହୁ ପ୍ରତୀକ୍ଷିତ ଫିଲ୍ମ କେଜିଏଫ୍ 2ର ରିଲିଜ୍ କରିବା ଆଉ ସମ୍ଭବ ନୁହେଁ। ତେଣୁ ଏହା 2021ରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଏ ବର୍ଷ ଆଉ ରିଲିଜ୍ ହୋଇପାରିବ ନାହିଁ ଏହାର ସିକ୍ୱେଲ୍ ଫିଲ୍ମ କେଜିଏଫ୍ 2। ଚଳିତ ବର୍ଷ ଅନେକ ଫିଲ୍ମ ଅନଲାଇନରେ ରିଲିଜ୍ କରୁଥିବା ବେଳେ କେଜିଏଫ୍ 2 କିନ୍ତୁ ଅନଲାଇନ୍ ରିଲିଜ୍ ହେବ ନାହିଁ ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁସାରେ, ଏହି ଫିଲ୍ମ ଦର୍ଶକ ଫିଲ୍ମ ହଲରେ ଦେଖିବାକୁ ଅଧିକ ପସନ୍ଦ କରିବେ ବୋଲି ଫିଲ୍ମ ନିର୍ମାତା କହିଛନ୍ତି। 2018ରେ ଆସିଥିବା ଫିଲ୍ମ କେଜିଏଫ୍ର ଅପାର ସଫଳତା ପରଠାରୁ ଏହାର ସିକ୍ୱେଲ୍ ଫିଲ୍ମ ପାଇଁ ଦର୍ଶକ ଉତ୍ସାହିତ ରହିଥିଲେ। ଏହି ଫିଲ୍ମ 2020ରେ ହିଁ ରିଲିଜ୍ ହୋଇଥାନ୍ତା। କରୋନା ଭାଇରସ୍ ଏବଂ ଲକଡାଉନ୍ ଯୋଗୁଁ ଫିଲ୍ମ ରିଲିଜ୍କୁ ସ୍ଥଗିତ ରଖାଯାଇଛି। କେଜିଏଫ୍ 1ରେ ଅଭିନେତା ୟଶ ମୁଖ୍ୟ ଚରିତ୍ର ନଜର ଆସିଥିଲେ। ଫିଲ୍ମର ଦ୍ୱିତୀୟ ପାର୍ଟରେ ୟଶ ମୁଖ୍ୟ ଚରିତ୍ର ନିଭାଇବେ। ତାଙ୍କ ସହ ଅଭିନେତା ସଞ୍ଜୟ ଦତ୍ତ ବି ନଜର ଆସିବେ। ଏମାନଙ୍କ ବ୍ୟତୀତ ଅଭିନେତ୍ରୀ ରବିନା ଟଣ୍ଡନଙ୍କୁ ମଧ୍ୟ ଏହି ଫିଲ୍ମରେ ଦେଖିବାକୁ ମିଳିବ। ଏଥିରେ ରବିନା ଟଣ୍ଡନ ପ୍ରଧାନମନ୍ତ୍ରୀ ରାମିକା ସେନ ଭୂମିକାରେ ଅଭିନୟ କରିବେ। ସୋସିଆଲ ମିଡିଆରେ ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ ନିଜେ ତାଙ୍କ ନାମ ପ୍ରକାଶ କରିଥିଲେ। କେଜିଏଫ୍ 2ରେ ସଞ୍ଜୟ ଦତ୍ତ ଭିଲେନ୍ ଚରିତ୍ରରେ ଅଭିନୟ କରୁଛନ୍ତି। ଗତବର୍ଷ ତାଙ୍କ ଜନ୍ମଦିନରେ ତାଙ୍କ ନାମ ଘୋଷଣା କରାଯାଇଥିଲା।